ହ୍ୟାଲୋ, ହାଏ, ନମସ୍କାର ଆଉ ଜୁହାର। ଆଜି ଆମେ ବନେଇବା ସମ୍ପୂର୍ଣ୍ଣ ଡିଫରେଣ୍ଟ ଷ୍ଟାଇଲରେ ଗୋଟେ ଆଇଟମ୍। ସେଇଟା ହେଲା ମ୍ୟାଗି ଇନ୍ ଚାଉମିନ୍ ଷ୍ଟାଇଲ୍। ଥରେ ମୋ ଷ୍ଟାଇଲରେ ବନାନ୍ତୁ ଆଉ ଖାଆନ୍ତୁ। ପ୍ରଥମେ ଆମେ 2ଟି ପ୍ୟାକେଟ୍ ମ୍ୟାଗି ନେଇଛନ୍ତି। ଗୋଟେ ବାଉଲରେ ପାଣିକୁ ବଏଲ୍ କରିବା। ପାଣି ବଏଲ୍ ହେଲା ପରେ ମ୍ୟାଗି ନୁଡ଼ଲ୍ସକୁ ଆମେ ପାଣିରେ ପକାଇବା। ଏଥିରେ ଆଉ କିଛି ଲୁଣ ପକାଇବା ଦରକାର ନାହିଁ। ସେ ଠିକ୍ 2 ମିନିଟ୍ସ ବଏଲ୍ ହେଲା ପରେ ଆମେ ତାକୁ ଷ୍ଟ୍ରେନ୍ କରିକି ରଖିଦେବା। ଦେଖନ୍ତୁ, ସେ ବଏଲ୍ ହେଇଗଲା। 2 ମିନିଟ୍ସ ପରେ ଆମେ ତାକୁ ଷ୍ଟ୍ରେନ୍ କରିକି ଆଉ ଗୋଟେ ଜାଗାରେ ରଖିଦେବା। ତାପରେ ମୁଁ ଏଠି ଅନିଅନ୍ ନେଇଛି, ଗାର୍ଲିକ୍ ବା ରସୁଣ ନେଇଛି, ବିଟ୍ରୁଟ୍ ନେଇଛି। ଏଇଠି ଆପଣ ଆପଣଙ୍କ ପସନ୍ଦ ମୁତାବକ ଅନ୍ୟ ଭେଜିଟେବଲ୍ସ ବି ଆଡ଼୍ କରିପାରିବେ। ତାପରେ ମୁଁ ଗୋଟେ ପ୍ୟାନ୍ରେ ରିଫାଇଣ୍ଡ ଅଏଲ୍ ନେଇଛି। ଅଏଲ୍ ଗରମ ହେଲା ପରେ ସେଥିରେ ଗାର୍ଲିକ୍ ଯେଉଁ ଆମେ କଟ୍ କରିକି ରଖିଥିଲେ, ରସୁଣ, ସେଥିରେ ପକାଇବା। ଗାର୍ଲିକ୍ ଟିକେ ହାଲକା 10-15 ସେକେଣ୍ଡ ଫ୍ରାଏ ହେଇ ଆସିଲେ ତାପରେ ଅନିଅନ୍ ଆଉ ବିଟ୍ରୁଟ୍କୁ ପକାଇବା। ଅନିଅନ୍ ଆଉ ବିଟ୍ରୁଟ୍କୁ 1ରୁ 2 ମିନିଟ୍ ଆମେ ଫ୍ରାଏ କରିବା। ଦେଖନ୍ତୁ, ବେଶୀ ଫ୍ରାଏ କରିବାର ନାହିଁ। 1ରୁ 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରନ୍ତୁ। ଟିକେ କ୍ରଞ୍ଚିନେସ୍ ରହିଲେ ହିଁ ଟେଷ୍ଟି ଲାଗିବ। ଆପଣ ଏଇ ଷ୍ଟାଇଲରେ ଥରେ ମ୍ୟାଗିକୁ ବନେଇକି ଦେଖନ୍ତୁ। ବହୁତ ଟେଷ୍ଟି ଆଉ ଡିଫରେଣ୍ଟ ୟୁନିକ୍ ଟେଷ୍ଟ ଆସିବ। ଆପଣ ଥରେ ଖାଇଲେ ସବୁବେଳେ ବନେଇବା ପାଇଁ ଇଚ୍ଛା କରିବେ। ତାପରେ ମୁଁ ଏଠି ଚପ୍ଡ ଚିଲି ବା ଲଙ୍କା, କଞ୍ଚା ଲଙ୍କା ପକେଇଛି। ଦେଖନ୍ତୁ, ଆମର ଭେଜିଟେବଲ୍ସ ଟିକେ ଫ୍ରାଏ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଠି ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ବା 1 ଟି ସ୍ପୁନ୍ ଭିନେଗର, ହାଫ୍ ଟି ସ୍ପୁନ୍ ସୋୟା ସସ୍ ଆଉ ହାଫ୍ ଟି ସ୍ପୁନ୍ ଚିଲି ସସ୍। ଆପଣ ଏଇଠି ଚାହିଁଲେ ଟମାଟୋ ସସ୍ ଆଡ଼୍ କରିପାରିବେ, ବଟ୍ ମୁଁ ଆଡ଼୍ କରିନି। ତାପରେ ଆମେ ସବୁକୁ ମିକ୍ସ କରିଦେବା। ଆଉ ମ୍ୟାଗିରେ ଯେଉଁ ମସଲା ଥାଏ, ତା ପ୍ୟାକେଟ୍ ଭିତରେ ହିଁ ଯେଉଁ ମସଲା ଥାଏ, ସେଇ ପ୍ୟାକେଟ୍ 2ଟି ପ୍ୟାକେଟ୍ ଆମେ ନେଇଛନ୍ତି। ସେଥିପାଇଁ 2ଟି ପ୍ୟାକେଟ୍ର ମସଲାକୁ ମୁଁ ଏଇଠି ଆଡ଼୍ କରିନେଉଛି। ତାପରେ ସବୁକୁ ମିକ୍ସ କଲା ପରେ ଆମେ ଏଠି ଯେଉଁ ନୁଡ଼ଲକୁ ବଏଲ୍ କରିକି ରଖିଥିଲେ, ତାକୁ ହାଲକା ହାତରେ ମିକ୍ସ କରିବେ, ନହେଲେ ସବୁ ଭାଙ୍ଗିଯିବ ଆଉ ମ୍ୟାସଅପ୍ ହେଇଯିବ। ତାକୁ ହାଲକା ହାତରେ ଧୀରେ ଧୀରେ ଆପଣ ମିକ୍ସ କରିନେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ତାକୁ ରହିବାକୁ ଦେବେ ଆଉ ରେଡ଼ି ହେଇଯିବ ଆପଣଙ୍କର ମ୍ୟାଗି ଇନ୍ ଚାଉମିନ୍ ଷ୍ଟାଇଲ୍। ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା। ଧନ୍ୟବାଦ।